ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ। ଫାଶି ଆକ୍ଚୁଆଲି ଆଜି ହେଇଯାଇଛି ସକାଳ 5:30। ତ ଏଇ ଯେଉଁ ଚାରିଜଣ ଥିଲେ ଦୋଷୀ, ସକାଳେ 5:30 ଅଲରେଡ଼ି ଫାଶି ହେଇଯାଇଛି। ତ ଆଙ୍କ ପାଇଁ ଆକ୍ଚୁଆଲି ରାତିରେ କାଲି ପୁରା ସୁପ୍ରିମକୋର୍ଟ ଅଫ୍ ଇଣ୍ଡିଆ, ଦିଲ୍ଲୀ ହାଇକୋର୍ଟ ସବୁଯାକ ଖୋଲା ଥିଲା। କାରଣ ଗୋଟେ ସେନ୍ସିଟିଭ୍ କେସ୍ ଆମେ କହିପାରିବା, ତ ଯେହେତୁ ବଡ଼ ଡିସିସନ୍ ନିଆହେଉଛି, ତ ଗୋଟେ ଦିନ ବି ଅନିଦ୍ରା ରହିବା କିମ୍ବା କାମ କରିବା କିଛି ଖରାପ ଜିନିଷ ନୁହଁ। ବଟ୍ କଥା ଉଠୁଛି, ଏ ଯେଉଁ ଫାଶୀ ଦିଆହେଇଛି ତାଙ୍କର ପୁଣି କେମିତି ଭରଣ ପୋଷଣ କରାହେବ, ସେ ଯେଉଁ ଘର ଲୋକ ଅଛନ୍ତି କିମ୍ବା ସେମାନେ ଆକ୍ଚୁଆଲି ସମାଜରେ ପୁଣି ଚଳିବେ କେମିତି, ନର୍ମାଲ ଲାଇଫ ଭଳିଆ ଚଳିବେ କେମିତି। ତ ତାଙ୍କ ସ୍ତ୍ରୀକୁ ଯେଉଁ ପଚରା ହେଇଥିଲା ବି, ଅକ୍ଷୟ ତାଙ୍କ ସ୍ତ୍ରୀ ଯେଉଁ ଥିଲେ, ତ ସିଏ ଅଲରେଡ଼ି କହିଛନ୍ତି କି ସୁପ୍ରିମକୋର୍ଟ ଯାହା କରୁଛି ସେଇଟା କିଛି କଥା ନାହିଁ, ବଟ୍ ଏବେ ଆମେ କେଉଁ ମୁହଁ ନେଇକି ସବୁକୁ ନେଇକି ଘରକୁ ଯିବୁ କିମ୍ବା ଆମେ ଚଳିବୁ କେମିତି, କିମ୍ବା ସରକାର ଆମ ଯେଉଁ ଛୋଟ ପିଲାଟା ଅଛି 8 ବର୍ଷର ପିଲାଟା, ସିଏ ସଂସାରରେ କେମିତି ବଞ୍ଚିବ, ମୁଁ ଗୋଟେ ସ୍ତ୍ରୀ ହିସାବରେ ତ ବାକି ଲାଇଫ କେମିତି ବଞ୍ଚିବି। ତ ସରକାର ତାର ଜବାବ ଦିଅନ୍ତୁ, ଯେପର୍ଯ୍ୟନ୍ତ ଜବାବ ସରକାର ନ ଦେଇଛନ୍ତି ତ ସେପର୍ଯ୍ୟନ୍ତ ମୁଁ ଏଠୁ ଯିବି ନାହିଁ କିମ୍ବା ଏ ଶବ ନେଇକି ଆମେ ଘରକୁ ଯିବୁ ନାହିଁ। ଦେଖନ୍ତୁ, ଏଇଟା ତ ମିଡ଼ିଆ ସାମ୍ନାରେ କଥା ରହିଛି, ବଟ୍ ସରକାର ସତରେ କିମ୍ବା ସୁପ୍ରିମକୋର୍ଟ ଅଫ୍ ଇଣ୍ଡିଆ ସତରେ ସେସବୁ କଥାରେ କୌଣସି ରେସ୍ପନ୍ସ ନାହିଁ। ଅପରପକ୍ଷରେ ଆମେ କହିପାରିବା, ନିର୍ଭୟା ମା ଯେଉଁ 7 ବର୍ଷ 3 ମାସ ହେଲାଣି ସେ ୱେଟ୍ କରିଥିଲେ ଯେଉଁ ରେଜଲ୍ଟ ପାଇଁ କିମ୍ବା ତାଙ୍କର ଇଏ ପାଇଁ, ତ ସେଇ ଜିନିଷ ତାଙ୍କୁ ଆଜି ମିଳିଯାଇଛି। ସେ କହିବା କଥା ଯେ ମୋତେ ଆଜି ଦଶହରା ଭଳିଆ ଲାଗୁଛି, କାହିଁକିନା ରାବଣ ମରିଛି ଏଠି, ତ ମୋତେ ଦଶହରା ଭଳିଆ ଲାଗୁଛି। ବଟ୍ ଏପିସିଙ୍କ କଥା କହିବା ଅନୁସାରେ ଆକ୍ଚୁଆଲି ଭୁଲ ନ୍ୟାୟରେ ହିଁ ତାଙ୍କୁ ଫାଶି ଦିଆହେଇଛି। ସରକାର, ମିଡ଼ିଆ ଏସବୁ ଜିନିଷ ପ୍ରେସରରେ ଆସିକି, ଲୋକଙ୍କ ପ୍ରେସରରେ ତାଙ୍କୁ ଫାଶି ଦିଆହେଇଛି। ତ ଦିନେ ନା ଦିନେ ଏ ସୁପ୍ରିମକୋର୍ଟ, ଏ ହାଇକୋର୍ଟ, ଏ ଓକିଲ, ମୁଁ ବି ଥିବି, ପ୍ରୁଫ୍ କରାହେବ କି ନା ଏମାନେ ଦୋଷୀ ନଥିଲେ, ଏମାନଙ୍କୁ ମିଛରେ ଫାଶି ଦିଆହେଇଛି। ଯାହା ବି କାରଣ ହେଉ ନା କାହିଁକି, ସୁପ୍ରିମକୋର୍ଟ କୌଣସି ଲୋକକୁ ମିଛରେ ଫାଶି ଦିଆଯାଏନି। DNA ଟେଷ୍ଟ ହେଇଛି, ତ ବାକି ଜିନିଷ ସବୁଠାରୁ ବଡ଼ ଟେକ୍ନିକ୍ ଯେଉଁ ଏଥର ଦିଆହେଲା, ଡେଣ୍ଟାଲ ଟେଷ୍ଟିଂ, ଦାନ୍ତରେ ଯେଉଁ କାମୁଡ଼ିଥିଲେ ସେ ଝିଅକୁ ଆମେ କହିପାରିବା, ସେ ଜିନିଷ ବି ତାଙ୍କର ଦାନ୍ତ ଟେଷ୍ଟ ନେଇ କରାହେଲା, ସବୁଠାରୁ ବଡ଼ ଟେଷ୍ଟ ଗୋଟେ, କାହିଁକି ଏମିତି ଟେଷ୍ଟ ବହୁତ ରେୟାର କେସ୍ ରୁହେ। ତ ଏ କେସ୍ରେ ଯେଉଁ ହେଲା ବି, ତ ଏମାନେ ସେଥିରେ ବି ପାଇ ମାନେ ଦେଖା ହେଇଛି ଯେ ହଁ ଏମାନେ ସତରେ ଦୋଷୀ ଅଛନ୍ତି। ତେଣୁ ଆଉ ମିଛରେ ଯେ ମୁଁ ନଥିଲି, ଏସବୁ ଜିନିଷ ମୁଁ କରିନି, ସେଇଟା ତ କହିବା କେବେ ଠିକ୍ ନୁହଁ। ବଟ୍ ଫାଶି ହେଇଛି ଯେଉଁ, କେତେ ଦୂର ଆପଣ ସାଟିସ୍ଫାଏଡ଼, କିମ୍ବା ବାକି ଯେଉଁ ତାଙ୍କ ସ୍ତ୍ରୀଙ୍କ କହିବା ଅନୁସାରେ ସରକାରକୁ ସେ ଯେଉଁ ଚାହୁଁଛନ୍ତି, ତାଙ୍କର ଯେଉଁ ଡିମାଣ୍ଡ, ସେସବୁ କଥାରେ ଆପଣ କ'ଣ କହିବାର ଅଛି, ତ ଡେଫିନେଟଲି ଆପଣ କମେଣ୍ଟ ବକ୍ସରେ ଲେଖନ୍ତୁ। ପ୍ଲସ୍ ଚ୍ୟାନେଲକୁ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ କାହିଁକିନା, ତ ବାକି ଡିଟେଲ୍ସ ମୁଁ ଯେଉଁ ଏବେ ଚାଲିଛି ଆମର ନ୍ୟୁଜ୍ ଡିସ୍କସନ୍, ଯାହା ବି ନ୍ୟୁଜ୍ ହେଉ ମୁଁ ସଡନ୍ ଧରିକି ଆସିବି, ଲାଟେଷ୍ଟ ଯାହା ହେବ। ରଖୁଛି, ନମସ୍କାର।